ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଗୋଟିଏ ସୁନାର ଗଛ ଥିଲା। ସୁନା ଗଛଟି ଭାରି ଦୟାଳୁ ଥିଲା। ସେ ଜଙ୍ଗଲର ସବୁ ପକ୍ଷୀଙ୍କୁ ସାହାଯ୍ୟ କରୁଥିଲା। ଯୋଉ ଚଢ଼େଇ ସେ ଗଛକୁ ଯାହା ମାଗୁଥିଲା ସେ ଗଛ ତାକୁ ସେ ସବୁ ଦେଉଥିଲା। ଦିନେ ଗୋଟିଏ ଚଢ଼େଇ ଆସି କହିଲା, ଜାଦୁର ସୁନା ଗଛ, ମୋ ଝିଅର ବାହାଘର ସହରରେ ଠିକ୍ ହୋଇଛି, ହେଲେ ଆମ ପାଖରେ ଏତେ ପଇସା ନାହିଁ। ଦୟାକରି ମତେ କିଛି ସାହାଯ୍ୟ କର। ତୁମେ ଚିନ୍ତା କରନି, ତମ ଝିଅର ବାହାଘର ଠିକରେ ହବ। ଏମିତି କହି ସୁନାର ଗଛ ତା ଇଚ୍ଛା ପୂରଣ କରିଲା। ଏଇ ନିଅ, ଏଇ ଟଙ୍କା ସବୁ ନେଇ ତମ ଝିଅର ବାହାଘର ଧୁମଧାମରେ କରିବ। ହେ ଗଛ, ତମେ ମୋ ଉପରେ ବହୁତ ବଡ଼ ଉପକାର କଲ। ତମକୁ ବହୁତ ଧନ୍ୟବାଦ। ଏମିତି କହି ସେ ଚଢ଼େଇ ସେଠୁ ଚାଲିଗଲା। ଦିନେ ଗୋଟେ ଛୋଟ ଚଢ଼େଇ ସେଠାରେ ଆସି ପହଞ୍ଚିଲା। ସେ ଚଢ଼େଇଟି ଅନ୍ୟମାନଙ୍କ ଠାରୁ ବହୁତ ଭିନ୍ନ ଥିଲା। ସେ ଚଢ଼େଇ ଜାଦୁର ଗଛ ସହିତ ସାଙ୍ଗ ହୋଇଯାଇଥିଲା। ସେ ଚଢ଼େଇର କେହି ବି ନଥିଲେ, ତେଣୁ ସେ ଗଛ ସହିତ ନିଜକୁ ନିଜର ବୋଲି ଭାବୁଥିଲା। ଆଉ ଗଛ ଚାରିପଟ ସଫା ରଖୁଥିଲା, ତାକୁ ମଧ୍ୟ ପାଣି ଦେଉଥିଲା। ସେଠାକୁ ସମସ୍ତେ ନିଜର ସ୍ୱାର୍ଥ ପାଇଁ ଆସୁଥିଲେ, କିନ୍ତୁ ସେ ଦୟାଳୁ ଚଢ଼େଇ ସେ ଗଛକୁ କିଛି ବି ମାଗେନି। ଆରେ ପାୟଲ ଚଢ଼େଇ, ଜଙ୍ଗଲରେ ବହୁତ ଚଢ଼େଇ ଅଛନ୍ତି। ମୁଁ ସମସ୍ତଙ୍କୁ ସାହାଯ୍ୟ କରେ, ହେଲେ କେହି ମତେ ପାଣି ଦିଅନ୍ତିନି କି ସଫା କରନ୍ତିନି। କିନ୍ତୁ ତୁ ସବୁବେଳେ ମତେ ସଫା କରୁ। ତୋ ଉପକାର କେବେ ବି ମୁଁ କରିନି, ତଥାପି ତୁ ମୋ ସହିତ କଥା ହଉଛୁ। ତୁ ଭାରି ଭଲଟେ। ଏଥିରେ ଭଲ ହେବାର କ'ଣ ଅଛି? ମୁଁ ତ ଏଠିକି ସାଙ୍ଗ ଭାବି ଆସୁଛି। ମୋର ତ ଏ ଦୁନିଆରେ କେହି ବି ନାହାନ୍ତି। ମୁଁ ତତେ ମୋ ନିଜର ବୋଲି ଭାବୁଛି। ମୁଁ କେବଳ ଚାହୁଁଛି ତୁ ମୋ ସାଙ୍ଗରେ ସାରା ଜୀବନ ରହ। ସତରେ ପାୟଲ, ତୁ ବହୁତ ଭଲ। ତୋ ଭଳି ଚଢ଼େଇ ମୁଁ ଆଜି ଯାଏଁ ଦେଖିନି।